नमस्कार आम शहर को स्वागत मु मंदाकिनी प्रथम देखिबा हेडलाइंस एसीएफ सौम्य रंजन महापात्र मृत्यु मामलें विद्या भारती दोषी दुईट दफा सह कोर्टे 300 पृष्ठार चार्जसीट दाखल सौम्य को क्राइमब्रांच को अवहेला कर प्रमाण सीआरपीसी धारा 41 अनुयायी नोटिस अड़चाश घंटे लघुचाप रूप नहीं पारे घूर्णी बलय 4-5 दिन भितर सृष्ट हो चित्र दक्षिण ओडिशा एवं उत्तर आंध्र मुहां होगा संभावना बलांगीर वज्रकाप्ता बिक्री डील बेले धरला वन विभाग ग्राहक बेसरे जाई दुई जन को बांधिला चढ़ाव बेले मुख्य अभियुक्त फेरार जीवंत वज्रकाप्ता उधार बारिपदा पीआरएम हॉस्पिटल छातरु कंक्रीट अतड़ा खसवा घटना 5 दिन पर कटक बड़ मेडिकल चिकित्साधीन अवस्था चक्रधर सिंह मृत्यु शव रखी रास्ता अवरोध कले परिवार लोके चक्रधर मृत्यु पर दायी किए उछिला प्रश्न ओडिशारे पीएम स्वामित्व योजनार कार्यक्रम त्वरान्वित करने को अनुरोध मुख्यमंत्री को केन्द्रमंत्री धर्मेन्द्र प्रधान चिठी लोड़े नवीन व्यक्तिगत हस्तक्षेप ड्रोन रे गांव लोकों भूसंपत्तिर हो पार मैपिंग उल्लेख कले योजनार 5 फायदा भुवनेश्वर बालियंतारु 260 ग्राम ब्राउन सुगार जबत राजधानी को ड्रग्स मुक्त करने को अभियान जारी रखा को आह्वान कले पुलिस कमिश्नर कहले 2021 मसीह एवं सुधा ट्विन सिटी 10 केजी ब्राउन सुगार जबत संपूर्ण खबर को सौम्य मृत्यु पर विद्याभारती अभियुक्त पारलाखेमुंडी एसीएफ सौम्य रंजन महापात्र मृत्यु मामलें सौम्यंकर स्त्री विद्याभारती अभियुक्त कहले क्राइमब्रांच एडीजे विद्याभारती पंडा नाँ दुईट दफा लगी विद्याभारती पंडा नाँ से कोर्टे चार्जसीट दाखल हो 285-304A पारलाखेमुंडी कोर्टे चार्जसीट दाखल हो सौम्य को बचाईवा विद्याभारती अवहेला कर प्रमाण मिली विद्याभारती सीआरपीसी धारा 41 अनुयायी नोटिस करा घटनारे मोट 81 जन साक्ष्य प्रदान करते एडीजी तदंतरे जी पाइल चार्जसीट्रे से उल्लेख करूँ एसीएफ मृत्यु मामलार पुंगानुपुख तदंत कर चार्जसीट आज दाखल होर्टे आप देखुंत पाखापाखि 300 पेजर चार्जसीट दाखल होती विद्याभारती पंडा नाँ जहाँ जहाँ आम तदंतर जहाँ जहाँ आवश्यकता था सब दिग्क देखे कार्यक्रम करसीट दिया निश्चय सीजर तो निश्चय रही है सीजर भी दिखाई बजार पड़ी पर चढ़क जहाँ को छुआ ता दर आकाश छुआ 500 टकर गोटे बैग फोन सेपटे ग्राहकों को कंदाऊ पर परिवार दर आकाश छुआ होता बेले हठात पियाज बजारे लगी निया गरीब खाउटी उपरे निर्घात प्रहार करिछे महाराष्ट्र बेंगालुरु एवं आंध्रप्रदेश में लगाण वर्षा कारण पियाज दर बढ़ी व्यवसायी कहता बेले लगाण वर्षा जो बजारे परिवार संकट थिबा कहिछन्ति बेपारी तेज संपर्क में अधिक आलोचना करने आम सीधा सड़क जा प्रकाश महांती पाखक बालेश्वर जोड़ी होती आम प्रतिनिधि प्रकाश महांती प्रकाश जो भाव में बर्तमान पर रेट आकाश छुआ है बालेश्वर स्थित कौन देखुं देखते मंदाकिनी जदि आम पर दर बढ़ कारण कथ कह जो लगाण वर्षा किसी दिन जारी रही है सहित जो पर उत्पादन कम अर्थात जो चाष मैंने चाषी करते आप देखते मुझे जगह ठिया हो सबुठ जनगहलीपूर्ण पर मार्केट जैक रेमुणा पर मार्केट जेटा कि रेमुणार अधिकांश चाषी मैंने यठिक आसती पर उत्पादित सामग्री ये सब बिकती आप देखते ये बजार संपूर्ण पूरा खाँ खाँ पड़ी तार कारण हूँ एक पर तो कम अच्छी ता सहित लोक मानक पर जो कम जो रेट अधिक हो लोक मैंने आसुना बेस पर मार्केट को पर कि आज्ञा टी आस जाना चाहेमु ये पर रेट आपण बारे में देखु विभिन्न प्रकार पर थाए आम भी देखीचु कि अल्प पर अच्छे पर रेट बढ़ुच्च
କ'ଣ କେତେ ରେଟ୍ ବଢ଼ୁଛି, କାହିଁକି ବଢ଼ୁଛି ଏବଂ ବର୍ତ୍ତମାନ ଆପଣ କେତେ କ'ଣ ଆଶା ରଖୁଛନ୍ତି କାହିଁକି ଏଭଳିଆ ବଢ଼ୁଛି ବୋଲି? ପରିବା ବର୍ତ୍ତମାନ ପାଇଁ ବହୁତ ସର୍ଟ ରହିଛି, ଆଉ ଚାଷୀମାନଙ୍କ ଥିରେ ପରିବା ନାହିଁ, ବାହାରୁ ପରିବା ଆସିକି ଏଠି ବିକ୍ରି ହେଉଛି, ଏ ବର୍ଷା ଯୋଗେ ପରିବା ସବୁ ଚାଲିଯାଇଛି। ବନ୍ଧାକୋବି 25 ଟଙ୍କା 30 ଟଙ୍କା, ନାଡ଼ି 100 120, ପୋଟଳ 80 ଟଙ୍କା, ବିମ୍ 100 ଟଙ୍କା, ବାଇଗଣ 50 ଟଙ୍କା, ବିଲାତି 50 ଟଙ୍କା 60 ଟଙ୍କା, କାକୁଡ଼ି 30 ଟଙ୍କା, ଅମୃତଭଣ୍ଡା 20 ଟଙ୍କା। ଗୋଟେ ଗୋଟେ ପରିବା ତ ରେଟ୍ ବଢ଼ୁଛି, ଏହାର ମାନେ ଲୋକ କେତେ ନେଉଛନ୍ତି ଆଗ ଅପେକ୍ଷା, କେତେ ଆପଣଙ୍କର ବିକ୍ରି କମିଛି ନା ବଢ଼ୁଛି? କମିଯାଇଛି ବିକ୍ରି, ବହୁତ କମିଛି, ଲୋକମାନଙ୍କ ଥିରେ ପଇସା ପତ୍ର ସର୍ଟ, ଆଉ ପରିବା ବହୁତ ଦାମ, ସେଇପାଇଁ କମିଯାଇଛି ବିକ୍ରି କମିଯାଇଛି। ପରିବା ତ ରେଟ୍ ବଢ଼ିଲା ବୋଲେ, ଯେ ପିଆଜର ରେଟ୍ ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ 50 ଟଙ୍କା 60 ଟଙ୍କା ଲେଖା ବିକ୍ରି ହେଉଛି ଆପଣଙ୍କ ଏଇଠି, ସେଟା ବି କାହିଁକି ବଢ଼ିଲା? ସେଟା ବାହାରୁ ପଡ଼େ, ପିଆଜ ଆଳୁ ଦୋକାନରେ ସେଟା ବୁଝି ନେବେ, ସେଟା ଆମେ କହିପାରିବାନି। ନିଶ୍ଚିତ ଭାବେ ମନ୍ଦାକିନୀ, ମୁଁ ଆହୁରି ମଧ୍ୟ ଚିତ୍ର ଦେଖିବା ପାଇଁ ଚାହିଁବି ଏବଂ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ମଧ୍ୟ ଟିକେ ଚେଷ୍ଟା କରିବା, କାରଣ ଯେହେତୁ ଲୋକମାନେ ଏଠି ଅଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି ଏ ପରିବା ଯେଉଁ ଗୋଦାମ ରହିଛି, ଏ ପରିବା ଗୋଦାମରେ ଦେଖନ୍ତୁ ଯେଉଁ ପିଆଜ ଗୋଦାମ ରହିଛି, ତ କ'ଣ ରହିଛି ପିଆଜ ଷ୍ଟକ୍ ନାହିଁ, ଯେଉଁ ପରିମାଣରେ ଷ୍ଟକ୍ ରହିବା କଥା ତାହା ମଧ୍ୟ ନାହିଁ। ଆଜ୍ଞା ବର୍ତ୍ତମାନ ପିଆଜ ରେଟ୍ କେତେ ଅଛି? ଆଜ୍ଞା ପିଆଜ କେତେ କ'ଣ ବିକ୍ରି ହେଉଛି, କେତେ ରେଟ୍, କାହିଁକି ହଠାତ୍ ରେଟ୍ ବଢ଼ିଲା? ଏଇ ବର୍ଷା ଜନିତ ନଷ୍ଟ, ମାଲପତ୍ର ଠିକ୍ ରଙ୍ଗ ଆସିପାରୁନି, ତାପରେ ଦରଦସ୍ତରୀ ମହାଜନମାନେ ସବୁ ବଢ଼େଇଦେଲେ, ଆଉ ଆମେ ତ ଏଠି ମାର୍କେଟରେ ବିକ୍ରି ହେଉଥାଏ, ଯଦି ପିଆଜଟା ଆମେ 32 ଟଙ୍କା କିଣୁଛେ, 35 36 ଖୁଚୁରା ବିକା ହେଉଛି, 40 ଟଙ୍କା ବି କେହି କେହି ବିକୁଛନ୍ତି। ହଁ 50 ଟଙ୍କା, ମାନେ ଯେମାନେ ଟିକେ କ୍ୱାଲିଟି ଭଲ ଆସୁଛି ଟିକେ 50 ଟଙ୍କା ବିକୁଛନ୍ତି, କାରଣ 38 37 ବସ୍ତା ଦର ହେଇଗଲାଣି 40 ଟଙ୍କା ପର୍ଯ୍ୟନ୍ତ। ପିଆଜ ହଠାତ୍ ରେଟ୍ ବଢ଼ିଗଲା, ଏହା ପୂର୍ବରୁ ତ ଯେକୌଣସି ଜାଗାରେ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ରଖିବା ପାଇଁ ଷ୍ଟକ୍ ରଖିବା ପାଇଁ ଯେଉଁ ଗୋଦାମ ମାନେ ଅଛନ୍ତି ସେମାନେ ପରେ ଅଛନ୍ତି, ଜଷ୍ଟ ସେମାନେ ବଢ଼େଇ ଦେଇଛନ୍ତି କି ଭାବୁଛନ୍ତି କି ସେମାନେ ଷ୍ଟକ୍ ରଖିକି ସଟେଜ୍ ଦର୍ଶଉଛନ୍ତି କି? ନା ନା, ସେମିତି କିଛି ଷ୍ଟକ୍ ନାହିଁ ଯେ, ବର୍ତ୍ତମାନ ଯେ ଆମର ଆନ୍ଧ୍ରପ୍ରଦେଶରୁ ଆସୁଛି ନୂଆ ପିଆଜରେ ନା, ଏ ବର୍ଷା ବାତ୍ୟାର ନଷ୍ଟ ହେଇଯାଉଛି, ସେଗୁଡ଼ାକ ଆସିଲା ବେଳକୁ ଷ୍ଟକ୍ ଏଠି ନଷ୍ଟ ହେଇଯାଉଛି, ତେଣୁ ସେମାନେ ରଖିପାରୁନାହାନ୍ତି। ଯଦି ପୁରୁଣା ପିଆଜ ଯଦି କିଛିଟା ଆସୁଛି, ସେଠି ଆମଦାନୀ କମ୍, ମାଲ୍ କମ୍ ଆସୁଛି ମାର୍କେଟକୁ ଟିକେ, ଏଇଥିପାଇଁ ଦାମ୍ଟା ତ ମହାଜନମାନେ ଟିକେ ଧର ସେମାନେ ବି ଲାଭ ରଖିକି ବିକୁଛନ୍ତି, ମାନେ ଦରଟା ବଢ଼େଇଦେଲେ ହଠାତ୍। ଦରକୁ କଣ୍ଟ୍ରୋଲ୍ କରିବା ପାଇଁ ଜିଲ୍ଲା ପ୍ରଶାସନରେ ଯେଉଁ ଖାଉଟି ବିଭାଗ ଅଛି, ସିଏ କିଛି ଗୋଟେ ନିର୍ଦ୍ଦେଶ ଦେଲାଣି କି କଣ୍ଟ୍ରୋଲ୍ କରିବା ପାଇଁ କି ଏତିକି ଦରରେ ବିକିବ, ଅଧିକ ଆପଣ ବିକିପାରିବେ ନାହିଁ, ଲୋକମାନେ ଯେମିତି ହଇରାଣ ହରକତ ନ ହେବେ, ସେମିତି କିଛି ବ୍ୟବସ୍ଥା କଲେଣି? ସେମିତି ଆମ ପାଖକୁ କିଛି ରିପୋର୍ଟ ଆସିନାହିଁ, ଆଉ ଆମେ ତ ଏମିତି ଯାହା ଯେମିତି ମହାଜନ ପାଖରୁ କିଣୁଛେ ସେଇ ହିସାବରେ ବିକି ଚାଲିଛି। ପ୍ରଶାସନ ଏମିତି ଦୃଷ୍ଟି ଦିଅନ୍ତା, ଲୋକମାନେ ଟିକେ ଶସ୍ତାରେ ପାଇପାରନ୍ତେ, ପ୍ରଶାସନ ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆପଣ ଆମ ସହିତ ରହିଥାନ୍ତୁ, ବର୍ତ୍ତମାନ ଯିବା ବରହମପୁରକୁ। ବରହମପୁରରେ ଆମର ପ୍ରତିନିଧି ବିସ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିସ୍ମୟ, ଯେଉଁଭଳି ଭାବରେ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହୋଇଛି, ପିଆଜ କିଲୋ ପିଛା କେଉଁଠି 50 ଟଙ୍କା ତ କେଉଁଠି 60 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଛି, ତ ଖାଉଟିଙ୍କ ଉପରେ ଏହାର ପ୍ରଭାବ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ମନ୍ଦାକିନୀ, ଖାଉଟିଙ୍କ ଉପରେ ତ ପ୍ରଭାବ ପଡ଼ୁଛି, ଯଦି ଦେଖିବା ବ୍ରହ୍ମପୁରରେ ମଧ୍ୟ ସମାନ ଅବସ୍ଥା। ପ୍ରତ୍ୟେକଟି ଦେଖିବା ପନିପରିବା କଥା କହିବା, ସବୁ ପନିପରିବା 50 ରୁ ଉପର ଦରରେ ବିକା ଯାଉଛି। ଆମେ ଅଛୁ ବର୍ତ୍ତମାନ ରହିଛି ବ୍ରହ୍ମପୁର ଏକ ପରିବା ମାର୍କେଟରେ ଅଛୁ, ଯେଉଁଠି ଦେଖିବାକୁ ଗଲେ ପରିବାଗୁଡ଼ିକ ସମସ୍ତ, ବାଇଗଣ କଥା କହିବା, ଭେଣ୍ଡି କଥା କହିବା, ପୋଟଳଗୁଡ଼ିକ ସବୁଗୁଡ଼ିକ 50 ରୁ ଅଧିକ ଅଛି। କେବଳ ଅମୃତଭଣ୍ଡା ହିଁ 20 ଟଙ୍କାରେ ବିକା ଯାଉଛି, କାହିଁକିନା ଯେଉଁଭଳି ଭାବେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବେ କିଛି ଦିନ ତଳେ ଯେଉଁ ଲଗାଣ ବର୍ଷା ଜାରି ରହିଥିଲା, ଲଗାଣ ବର୍ଷା ଯୋଗୁଁ ପନିପରିବାର ବର୍ତ୍ତମାନ ପାଖରେ ଯେଉଁ ବାଡ଼ଗୁଡ଼ିକ ନଷ୍ଟ ହୋଇଯାଇଛି, ସେଥିପାଇଁ ଅଧିକ ଦରରେ ବିକ୍ରି ହେଉଛି ବୋଲି କିଛି ବ୍ୟବସାୟୀ ମଧ୍ୟ କହୁଥିଲେ। ଅନ୍ୟପଟେ ଜଣେ ମହିଳାଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେ ମହିଳା ଜଣକ କହୁଥିଲେ ଯେ ଗତ ସପ୍ତାହରେ ମୁଁ 200 ଟଙ୍କା ଧରି ଆସିଥିଲି, ପୁରା ବ୍ୟାଗ୍ ଭର୍ତ୍ତି କରି ପନିପରିବା ନେଇଥିଲି, କିନ୍ତୁ ଚଳିତ ସପ୍ତାହରେ ବ୍ୟାଗ୍ର ଅଧା ମଧ୍ୟ ରହିଲା ନାହିଁ ପନିପରିବା। ତ ସିଧାସଳଖ ଭାବେ ଆମ ସହିତ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଦେବା। ଆଜ୍ଞା କ'ଣ କହିବେ, ଏ ପନିପରିବା ଦର କାହିଁକି ବଢ଼ିଲା ଏତେ ବର୍ତ୍ତମାନ ସବୁ ରେଟ୍? ଏବେ ବର୍ଷା ବନ୍ୟା ବାତ୍ୟା ହେବା ଯୋଗୁଁରୁ ପନିପରିବା ଆସୁନାହିଁ ସାର୍, ସେଥିପାଇଁ ଦର ବଢ଼ି ରହୁଛି, ଆଉ ଦିନକୁ ଦିନ ସର୍ଟ ସାମାନ କମ୍ ଆସିଲେ ରେଟ୍ ଦର ହେଉଛି ଅଧିକ। ଟମାଟୋ କିଲୋ 60 ଟଙ୍କା ଅଛି, ବାଇଗଣ କିଲୋ 50 ଟଙ୍କା, କଲରା 50 ଟଙ୍କା, କଟିକି 60 ଟଙ୍କା, ବନ୍ଧାକୋବି 30 ଟଙ୍କା, ବନ୍ଧାକୋବି ଆମେ 20 ଟଙ୍କା 15 ଟଙ୍କା ବିକିବା ଜାଗାରେ ଏବେ 30 40 କରୁଛୁ, ସାମାନ କମ୍ ହେବାରୁ ଆମର ରେଟ୍ ଦର ଅଧିକ। ପିଆଜ ବର୍ତ୍ତମାନ 40 ଟଙ୍କା ଅଛି। ପ୍ରତିକା ଶୁଣୁଥିଲେ ବନ୍ଧାକିନୀ, ଯେଉଁଭଳି ଭାବେ ସବୁଗୁଡ଼ିକ ପରିବାଗୁଡ଼ିକ 50 ରୁ ଉର୍ଦ୍ଧ୍ୱ ଅଛି, ଆଉ ପିଆଜ କିଲୋ ବର୍ତ୍ତମାନ ସମୟରେ 40 ଟଙ୍କା ଅଛି ମାର୍କେଟରେ, କାହିଁକିନା ଯେଉଁଭଳି ଭାବେ କୁହାଯାଉଛି କି ସାଧାରଣ ଯେଉଁ ଗରିବ ଶ୍ରେଣୀର ପରିବାରଟି ସେ ଯେତେବେଳେ ମାର୍କେଟକୁ ଆସେ ପନିପରିବା, ଯେଉଁ ସ୍ୱଳ୍ପ ସଂଖ୍ୟକ ଟଙ୍କା ମଧ୍ୟ ଧରି ଆସିଥିଲେ, ଯେତେବେଳେ ପନିପରିବା ରେଟ୍ ଶୁଣୁଛି ସେ ମଧ୍ୟ ଛାନିଆ ହୋଇଯାଉଛି। ମ୍ୟାଡ଼ାମ୍ କ'ଣ କହିବେ, ନିହାତି ଭାବରେ ଯେଉଁ ପନିପରିବା ରେଟ୍ ଗୋଟେ ବେଳେ ବଢ଼ିଛି, ନିହାତି ଭାବରେ ଗୋଟେ ଗୋଟେ ଅସୁବିଧା?
ଆମ ପାଇଁ ତ ଅସୁବିଧା ଅଧିକ ହେଉଛି, କାହିଁକିନା ଇନକମ୍ ଯେତିକି ଆମେ କରିପାରୁନୁ ଭେଜ୍ ସେତିକି କିଣୁଛୁ ପରିବା ଅଧିକ ଦେଇକି। ପ୍ରତ୍ୟେକ ସବୁ ପରିବା 50ରୁ ଅଧିକ। ହଁ, ସବୁ ପରିବା 50ରୁ ଅଧିକ, ତେଣୁକରି ଆମ ପାଇଁ କଷ୍ଟଦାୟକ ହେଉଛି ଆଉ କିଣିବା ପାଇଁ। ଆଉ ଜିଲ୍ଲା ପ୍ରଶାସନ ଏଥିପ୍ରତି କିଛି ଦାୟିତ୍ୱ କିଛି ଦାୟିତ୍ୱ ନେଇନାହାନ୍ତି, ଯଦି ନିଅନ୍ତେ ବୋଇଲେ ଭଲ ହୁଅନ୍ତା। ଏଥିରେ ପ୍ରତିକ୍ରିୟା ଶୁଣିଥିଲେ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାହିଁକିନା ଯେଉଁଭଳି ଭାବେ ଅନ୍ୟପଟେ ଯଦି ଦେଖିବା ଯେହେତୁ ବାତ୍ୟା ଆସିବାର ଆଶଙ୍କା ରହିଛି, ସେଥିପାଇଁ ମଧ୍ୟ ଲୋକେ ଆଗୁଆ ପନିପରିବା କିଣି ନେଇ ଘରେ ସଂରକ୍ଷିତ କରିଦେଉଛି। ଯେଉଁଭଳି ଭାବେ ଗୁଜବ ଗୋଟେ ପ୍ରଚାର ହୋଇଥିଲା, ସେ ଗୁଜବ ଅନୁସାରେ ଆଳୁ କଥା କହିବା, ପିଆଜ କଥା କହିବା, ଅଧିକ ସଂଖ୍ୟାରେ ଘରେ ନେଇ ଗଚ୍ଛିତ କରି ମଧ୍ୟ ରଖିଥିବାର ଗୋଟେ ପ୍ରକାର ସୂଚନା ଆସୁଛି। ସେଥିପାଇଁ ମାର୍କେଟରୁ ମଧ୍ୟ ବର୍ତ୍ତମାନ ସମୟରେ ଆଳୁ କଥା କହିବା, ପିଆଜ କଥା ଗାୟବ ହେବାର ସୂଚନା ଗୋଟେ ଜଣାପଡ଼ୁଛି। ଅନ୍ୟପଟେ ଯେଉଁଭଳି ଭାବେ ଯେଉଁ ରୋଷେଇ ଶାଳ ମଧ୍ୟରେ ଏହାର ମଧ୍ୟ ପ୍ରଭାବ ପଡ଼ୁଛି ବୋଲି ଗୋଟେ ପ୍ରକାର କହିପାରିବା ମନ୍ଦାକିନି। ନିଶ୍ଚିତ ଭାବେ ସାଧାରଣ ଜନତାଙ୍କର ରୋଷେଇ ଉପରେ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳୁଛି, ଜିଲ୍ଲା ପ୍ରଶାସନର ନିଶ୍ଚିତ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିସ୍ମୟ ଏବଂ ପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ସମ୍ବଲପୁର ବିଲେଇପାଲି ଅଞ୍ଚଳରେ ମୌଳିକ ସମସ୍ୟାର ସମାଧାନରେ ମହାନଗର ନିଗମ କମିଶନରଙ୍କ ପ୍ରତିଶ୍ରୁତି ପରେ ମଧ୍ୟ କାମ ହୋଇନି। ବରେଇପାଲି ଅଞ୍ଚଳରେ ରାସ୍ତା ନିର୍ମାଣ, ଡ୍ରେନ୍ ମରାମତି, ପାନୀୟ ଜଳ, ସ୍ୱେରେଜ୍ ପାଇପ୍ ଲାଇନ୍ ଯୋଗୁଁ ଅନେକ ସମସ୍ୟା ଦେଖାଦେଉଛି। ଏନେଇ ସ୍ଥାନୀୟ ବାସିନ୍ଦା ଏବଂ ବିଜେପି ପକ୍ଷରୁ ମାସକ ପୂର୍ବରୁ ଆନ୍ଦୋଳନ କରାଯାଇଥିଲା। ମହାନଗର ନିଗମ କମିଶନର ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ସ୍ଥଗିତ ହୋଇଥିଲା ଆନ୍ଦୋଳନ। ହେଲେ ଘଟଣାକୁ ମାସେ ପୂରି ସାରିଥିଲେ ମଧ୍ୟ କୌଣସି କାମ ନ ହେବାରୁ ସ୍ଥାନୀୟ ବାସିନ୍ଦା ପୁଣି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟ ସରକାର ଯେଉଁଠି ଚୁପ୍, ସେଠି ଯୁବପିଢ଼ିଙ୍କର ଆପ୍ରାଣ ଉଦ୍ୟମ। ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଆଗକୁ ଆସିଲେ ଯୁବକ। ରାଉରକେଲାର ଯୁବକ ମୁକ୍ତିକାନ୍ତ ବିଶ୍ୱାଳ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଲାଗି ରହିଥିବା ବିବାଦର ସ୍ଥାୟୀ ସମାଧାନ ନିମନ୍ତେ ପଦଯାତ୍ରା ଆରମ୍ଭ କରିଛନ୍ତି। ଗତ 2 ତାରିଖରୁ ଭୁବନେଶ୍ୱର ସ୍ଥିତ ନବୀନ ନିବାସଠାରୁ ପଦଯାତ୍ରାରେ ବାହାରିଥିବା ମୁକ୍ତିକାନ୍ତ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ସିଲ୍କ ସିଟିରେ ପହଞ୍ଚିବା ପରେ ମୁକ୍ତିକାନ୍ତି ବିଶ୍ୱାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। 35 ଦିନ ଯାତ୍ରା କରି ଆନ୍ଧ୍ରରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୁକ୍ତିକାନ୍ତ। ଆନ୍ଧ୍ରର ଅମରାବତୀଠାରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଧ୍ର ଏବଂ ଓଡ଼ିଶାବାସୀଙ୍କ ମଧ୍ୟରେ ଭ୍ରାତୃଭାବ ବଜାୟ ରଖିବାକୁ ଅନୁରୋଧ କରିବେ ବୋଲି ସେ କହିଛନ୍ତି। ବାରିପଦା ପିଆରଏମ୍ ହସ୍ପିଟାଲ ଛାତରୁ କଂକ୍ରିଟ୍ ଅତଡ଼ା ଖସିବା ଘଟଣା। 5 ଦିନ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚକ୍ରଧର ସିଂଙ୍କର ମୃତ୍ୟୁ ହୋଇଛି। ବାରିପଦା ସହର ନିକଟ ପୋଡ଼ା ଅସ୍ଥିଆ ଅଞ୍ଚଳରେ ଚକ୍ରଧର ସିଂ ନାମକ ଜଣେ ବ୍ୟକ୍ତି ଅସୁସ୍ଥ ହେବାରୁ ତାଙ୍କୁ ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ବେଡ୍ ନ ମିଳିବାରୁ ଚକ୍ରଧରଙ୍କୁ ବାରଣ୍ଡାରେ ରହିବାକୁ ଦିଆଯାଇଥିଲା। ହସ୍ପିଟାଲ ଛାତରୁ ଏକ କଂକ୍ରିଟ୍ ଖଣ୍ଡ ତାଙ୍କ ମୁଣ୍ଡ ଉପରେ ପଡ଼ିଯିବାରୁ ସେ ଚେତାଶୂନ୍ୟ ହୋଇଯାଇଥିଲେ। କ୍ରମଶଃ ସେ ଗୁରୁତର ହୋଇଯିବାରୁ ପରିବାର ପକ୍ଷରୁ ଚିକିତ୍ସା ନିମନ୍ତେ ଦାବି କରାଯିବା ପରେ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବିଳମ୍ବିତ ରାତ୍ରିରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଚକ୍ରଧରଙ୍କର ମୃତ୍ୟୁ ହୋଇଛି। ମୃତ ଶରୀର ନିଜ ଘର ପୋଡ଼ା ଅସ୍ଥିଆଠାରେ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକମାନେ ପୋଡ଼ା ଅସ୍ଥିଆ ଛକଟାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 25 ଲକ୍ଷ ଟଙ୍କା ଦାବି କରି ବାରିପଦା ଉତଳା ରାଜ୍ୟ ରାଜରାସ୍ତାକୁ ବନ୍ଦ ରଖିଥିଲେ। ଦୀର୍ଘ ସମୟ ପରେ ଆନ୍ଦୋଳନ ହଟିଛି ବୋଲି ଜଣାପଡ଼ିଛି। ଦାବି ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି, ଯେଉଁ 50 ଲକ୍ଷ ତା ପରିବାର ବର୍ଗଙ୍କୁ କମ୍ପେନ୍ସେସନ୍ ଦେବା ପାଇଁ, ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଯିଏ ଦାୟୀ ଅଛନ୍ତି, ସୁପରିଟେଣ୍ଡେଣ୍ଟ କିମ୍ବା ତାଙ୍କର ଯେଉଁ ହସ୍ପିଟାଲ ମ୍ୟାନେଜର, ତାର ଗିରଫ ଦାବି କରୁଛନ୍ତି ସାହି ଲୋକମାନେ, ଯେ ସେମାନେ ଗିରଫ ହୁଅନ୍ତୁ ଏବଂ 50 ଲକ୍ଷ ତା ପରିବାର ବର୍ଗକୁ କମ୍ପେନ୍ସେସନ୍ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ସେମାନେ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ, ପ୍ଲସ୍ ତାଙ୍କ ଯେଉଁ ସ୍ତ୍ରୀ ରହିଲେ ତାଙ୍କ ପାଇଁ ପେନ୍ସନ୍, ଆଉ ଗୋଟେ ଘର କଥା କହୁଥିଲେ। ତ ସେଇଟା ମୁଁ କଲେକ୍ଟର ସାଙ୍ଗରେ କଥା ହେଇଛି। କଲେକ୍ଟର କହିଛନ୍ତି ଠିକ୍ ଅଛି, ପେନ୍ସନ୍ କଥା ଆଉ ଘର କଥା ଦେଖାଯିବ। ଆଉ ସାର୍ କହୁଥିଲେ ଗୋଟେ ଗଭର୍ଣ୍ଣମେଣ୍ଟ ଲେବଲ୍ରେ ଚାଲିଛି କଥାବାର୍ତ୍ତା, କିଛି ଗୋଟେ କମ୍ପେନ୍ସେସନ୍ ଡିକ୍ଲେୟାର କରାଯିବ। ବର୍ତ୍ତମାନ ବିଜେପିରେ ଏକ ସାମ୍ବାଦିକ ସମ୍ମିଳନୀ ଆସି ପହଞ୍ଚୁଛି, ଆସନ୍ତୁ ନଜର ପକାଇବା ଏହାର ସିଧାସଳଖ ଦୃଶ୍ୟ ଉପରେ। ଏ ବିଷୟକୁ ଉଲ୍ଲେଖ କରିଛି ଏବଂ ଏଇ ନିର୍ବାଚନକୁ ଠିକ୍ ଭାବରେ ସୁରୁଖୁରୁ ଭାବରେ କଣ୍ଡକ୍ଟ କରିବା, ପରିଚାଳନା କରିବା ଉଭୟ ରାଜ୍ୟ ସରକାର ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ଦାୟିତ୍ୱ। ୟା ଭିତରେ ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ
ପ୍ରାୟ 2ରୁ ଅଧିକ ବର୍ଷ ହେବ ପେଣ୍ଡିଂ ପଡ଼ିଛି ଅର୍ବାନ୍ ଇଲେକ୍ସନ୍, ଏବଂ ଏଇ ଯେଉଁ ପେଣ୍ଡିଂ ପଡ଼ିଛି ଇଏ ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ଇଲେକ୍ସନ୍ କରାଇବା ପାଇଁ ଚାହୁଁନାହାନ୍ତି। କେଉଁଠି ନା କେଉଁଠି ତାଙ୍କ ମନରେ ଭୟ ଅଛି ଯେ ଇଲେକ୍ସନ୍ ହେଲେ ତାଙ୍କର ଜନସମର୍ଥନ କମୁଛି, ଏ କଥା ଧରା ପଡ଼ିବ। ତେଣୁ ଏ ସବୁ ବ୍ୟବସ୍ଥାକୁ ବିଭିନ୍ନ ସମୟରେ ଗୋଳିଆ କରିକି ଆସିଛନ୍ତି। ଏବେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁକି ତାଲିକା ସିଡ୍ୟୁଲ୍ ବାହାରିଲା, ସିଡ୍ୟୁଲ୍ ବହୁତ ସ୍ପଷ୍ଟ ଭାବରେ କହୁଛି ଯେ ଡ୍ରାଫ୍ଟ ପବ୍ଲିକେସନ୍, ରିଜର୍ଭେସନ୍ର ଡ୍ରାଫ୍ଟ ପବ୍ଲିକେସନ୍ ଅକ୍ଟୋବର 8 ତାରିଖ ସୁଦ୍ଧା ସମ୍ପନ୍ନ ହେବ। କିନ୍ତୁ ଗତକାଲି ଥିଲା ଅକ୍ଟୋବର 8 ତାରିଖ, ଗତକାଲି ସୁଦ୍ଧା ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାର ରିଜର୍ଭେସନ୍ ସୂଚୀ ଆସିନଥିଲା, ବାହାରିନଥିଲା, ପ୍ରକାଶ ପାଇନଥିଲା। ତେଣୁ ଇଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏ କଥାକୁ ଗୁରୁତ୍ୱର ସହ ନେଇନାହାନ୍ତି, ନିର୍ବାଚନକୁ ଠିକ୍ ଭାବରେ ପରିଚାଳନା କରିବେ ବୋଲି ଏବେ ଯାଙ୍କେ ବି ମନ ସ୍ଥିର କରିନାହାନ୍ତି। ଏବଂ ସମ୍ବିଧାନ, ଯେଉଁ ସିଧାସଳଖ ସମ୍ବିଧାନ ଯେଉଁ ବିଷୟ ସବୁ ରଖିଛି, ଆର୍ଟିକଲ 73 ଓ 74 ଆମେଣ୍ଡମେଣ୍ଟ ଅଫ୍ କନ୍ଷ୍ଟିଟ୍ୟୁସନ୍, ପଞ୍ଚାୟତିରାଜ ବଡ଼ିଜ୍ ଆଣ୍ଡ ଅର୍ବନ୍ ବଡ଼ିଜ୍ ପାଇଁ ଯେଉଁ ନିୟମ କାନୁନ ରହିଛି, ତା'ର ସିଧାସଳଖ ଇଏ ଉଲ୍ଲଂଘନ କରାଯାଉଛି। ତେଣୁ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଂଘନ କରିଥିବାରୁ ଏ ରାଜ୍ୟ ସରକାର ଦାୟୀ ଯେ ଗତ 8 ତାରିଖ ସୁଦ୍ଧା, ଚଳିତ ମାସ 8 ତାରିଖ ସୁଦ୍ଧା ଏବେ ଯାକେ ବି 10ଟି ଜିଲ୍ଲାର ରିଜର୍ଭେସନ୍ ଷ୍ଟାଟସ୍ ରାଜ୍ୟ ସରକାର ପରିପ୍ରକାଶ କରିନାହାନ୍ତି। ସେ ଯେଉଁ 10ଟି ଜିଲ୍ଲା ମୁଁ କହୁଛି ଆପଣଙ୍କୁ, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର, ବରଗଡ଼, ବୌଦ୍ଧ, ସୁନ୍ଦରଗଡ଼, ଦେବଗଡ଼, କଳାହାଣ୍ଡି ଏବଂ ଗଜପତି, ଏଇ ଯେଉଁ 10ଟି ଜିଲ୍ଲା ଅଛି, ଏଇ 10ଟି ଜିଲ୍ଲାର ରିଜର୍ଭେସନ୍ ଷ୍ଟାଟସ୍ ରାଜ୍ୟ ସରକାର ଏବେ ଯାଙ୍କେ ପରିପ୍ରକାଶ କରିନାହାନ୍ତି। କାହିଁକି କରିନାହାନ୍ତି ୟାକୁ ସ୍ପଷ୍ଟ କରନ୍ତୁ, ଏବଂ ଯେହେତୁ କରିନାହାନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଇଲେକ୍ସନ୍ କମିଶନ ଆଗରେ ଦାବି କରୁଛୁ। ଦ୍ୱିତୀୟ କଥା ହେଲା, 8 ତାରିଖ ବାହାରିଲା ପରେ ଇଏ ଯେଉଁ ପଞ୍ଚାୟତି ଲଜ୍ ଇନ୍ ଇଣ୍ଡିଆ ଇନ୍ ଓଡ଼ିଶା ଯେଉଁ ବହି ଅଛି, ଏଥିରେ ଓଡ଼ିଶାର ସବୁ ପଞ୍ଚାୟତିରାଜ ସିଷ୍ଟମ୍ର ଆଇନ କାନୁନ ସ୍ପଷ୍ଟ ଭାବରେ ଅଛି, ଏବଂ ସିଏ ଉଲ୍ଲେଖ କରୁଛି ଯେ ଯେଉଁ ଦିନ ରିଜର୍ଭେସନ୍ ଷ୍ଟାଟସ୍ ଉଲ୍ଲେଖ ହେବ ତା'ର 7 ଦିନ, କ୍ଲିୟର କଟ୍ 7 ଦିନ ମିଳିବ ଜନସାଧାରଣଙ୍କୁ ୟାର ଅବଜେକ୍ସନ୍ କରିବା ପାଇଁ ବା ସଂଶୋଧନ ପ୍ରକ୍ରିୟା ପାଇଁକି 7 ଦିନ ଦିଆଯିବା ଉଚିତ। ଯେହେତୁ 8 ତାରିଖ ଦିନ ଇଏ ପରିପ୍ରକାଶ ହୋଇନାହିଁ, ଆଉ ଆପଣ ସଂଶୋଧନ ପାଇଁକି ତାରିଖ ରଖିଛନ୍ତି 16, 8 ତାରିଖ ଆପଣ ପ୍ରକାଶ କଲେ ନାହିଁ, 9 ତାରିଖ ସେକେଣ୍ଡ ସାଟର୍ଡ଼େ ଛୁଟି, 10 ତାରିଖ ରବିବାର ଛୁଟି, 11 ତାରିଖ ଯଦି ଆସୁଛି ତାହେଲେ 11 ତାରିଖରୁ ଯଦି 7 ଦିନ ଆମେ ଗଣିବା, 11, 12, 13, 14, 15, 16, 17ରେ କମ୍ପ୍ଲିଟ୍ ହେବ ଇଏ ପ୍ରକ୍ରିୟା। କିନ୍ତୁ ଯାହା ଡେଟ୍ ଦିଆହେଇଛି ଇଲେକ୍ସନ୍ କମିଶନଙ୍କ ତରଫରୁ, ଯେଉଁ ସୂଚୀ ଦିଆହେଇଛି, ଯେଉଁ ତାରିଖ ଦିଆହେଇଛି, ଯେଉଁ ଟାଇମ୍ ସିଡ୍ୟୁଲ୍ ଦିଆହେଇଛି, ସେଇ ଟାଇମ୍ ସିଡ୍ୟୁଲ୍ର ଉଲ୍ଲଂଘନ ରାଜ୍ୟ ସରକାର କରିଛନ୍ତି, ଆଉ ଏବେ ସଂଶୋଧନ ପାଇଁ ମଧ୍ୟ ସଫିସିଏଣ୍ଟ ଟାଇମ୍ ନାହିଁ। କେବଳ ସେତିକି ନୁହେଁ, ଯେତେବେଳେ ରିଜର୍ଭେସନ୍ର କଥା ଉଠିଲା, ଇଲେକ୍ସନ୍ ହେବ ଗୋଟେ ସମୟରେ ବୋଧେ ରାଜ୍ୟ ସରକାର ମନ ସ୍ଥିର କରିଥିଲେ ଯେ ବିଲକୁଲ ବି ନିର୍ବାଚନ କରିବେ ନାହିଁ, ନା ଅର୍ବାନ୍ ନା ପଞ୍ଚାୟତ ଇଲେକ୍ସନ୍ ବିଲକୁଲ ବି କରିବେ ନାହିଁ। କିନ୍ତୁ ଯେତେବେଳେ କୋର୍ଟରୁ ଆସିଲା ଅର୍ଡ଼ର, ଆଉ ରାଜ୍ୟ ସରକାର ଓହରି ପାରିଲେ ନାହିଁ, ନିର୍ବାଚନ କରିବା ପାଇଁ ମନ ସ୍ଥିର କଲେ, କିନ୍ତୁ ଏ ଯେଉଁ ରିଜର୍ଭେସନ୍ କେଉଁ ୱାର୍ଡ଼ ମେମ୍ବର, କେଉଁ ସରପଞ୍ଚ, କେଉଁ ସମିତି ସଭ୍ୟ କେଉଁ କ୍ୟାଟେଗୋରିରେ ରହିବେ, ଏସ୍ସି କିଏ ହେବ, ଏସ୍ଟି କିଏ ହେବ, ଓବିସି କିଏ ହେବ, ଓମେନ୍ କିଏ ହେବ, ଜେନେରାଲ କିଏ ହେବ, ଇଏ ଯେଉଁ ବ୍ୟବସ୍ଥା ଯାହା କାନୁନ କହୁଛି, ଇଏ ବ୍ୟବସ୍ଥା ରିଜର୍ଭେସନ୍ ଫିକ୍ସ କରିବାର ଅଥରିଟି ହେଲେ ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାର କ'ଣ କଲେ, ରାଜ୍ୟ ସରକାର ବିଧାନସଭାରେ ଗତ ସେସନ୍ ବିଧାନସଭାରେ ଗୋଟେ ବିଧେୟକ ପାସ୍ କଲେ ଯେ ଆପ୍ରୋପ୍ରିଏଟ୍ ଅଥରିଟି ଏଇଟାକୁ କରୁ, ଆପ୍ରୋପ୍ରିଏଟ୍ ଅଥରିଟି କାହାକୁ ଫିକ୍ସ ନ କରିକିରି ଯେଉଁଠି ସିଧାସଳଖ କଲେକ୍ଟର ବା ଯିଏ ବିଧାନସଭାର ନେତା, ଯିଏ ବିଧାୟକ, ଆକ୍ଚୁଆଲି ବିଧାୟକଙ୍କର ଦାୟିତ୍ୱ ଏଇଟା, ବିଧାୟକଙ୍କୁ ଦାୟିତ୍ୱ ନ ଦେଇକିରି
ଗୋଟେ ସରକାରଙ୍କ ପ୍ରଶାସନକୁ ଏ ଦାୟିତ୍ୱ ଦେଲେ ଏବଂ ଗୋଟେ ଆଶ୍ଚର୍ଯ୍ୟଜନକ କଥା ତା ଭିତରେ ଲେଖିଛନ୍ତି, ଯେପରି ହେବ ସେପରି କରିବେ, ରିଜର୍ଭେସନ୍ ଯେପରି ହେବ ସେପରି କରିବେ। ୟାର ମାନେ କ'ଣ? ଟିକେ ଓଡ଼ିଶା ସରକାରଙ୍କର ଯେଉଁ ବରିଷ୍ଠ ସଚିବମାନେ ଅଛନ୍ତି, ଉପଦେଷ୍ଟାମାନେ ଅଛନ୍ତି, ଯେଉଁ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ କୋଟେରୀ, ଯିଏ ତାଙ୍କୁ ବୁଦ୍ଧି ବିଭିନ୍ନ ସମୟରେ ଖଳ ବୁଦ୍ଧି ବେଶୀ ଭଲ ବୁଦ୍ଧି କମ୍ ଦେଉଛନ୍ତି, ଟିକେ ସ୍ପଷ୍ଟ କରନ୍ତୁ ଯେପରି ହେବ ସେପରି କରିବେ। ଏଇ ଏଇ ଯେଉଁ ବାକ୍ୟଟି ରଖିକରି ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କର ଆନ୍ତରିକତା ନାହିଁ, ପଞ୍ଚାୟତ ନିର୍ବାଚନକୁ ସେ ଗୁରୁତ୍ୱ ଦେଉନାହାନ୍ତି। ଯେପରି ହେବ ସେପରି କରିକି ଏ କାମକୁ ତୁଟେଇ ଦିଅ, ଏଭଳି ଗୋଟେ ମେସେଜ ରାଜ୍ୟ ସରକାର ପୁଣି ବିଧାନସଭାରେ ଏଇଟାକୁ ପାସ୍ କରିକିରି, ଏଇ ଯେଉଁ ବିଧେୟକକୁ ପାସ୍ କରିକି କଲେକ୍ଟରମାନଙ୍କୁ ଚିଠି ଇସ୍ୟୁ କଲେ, କିନ୍ତୁ କଲେକ୍ଟରଙ୍କୁ ବି ଦାୟିତ୍ୱ ଦେଲେନି। ଏବଂ ସେଇଥିପାଇଁ କି କଲେକ୍ଟର ବି ଏଇ ଜିନିଷକୁ, ଜିଲ୍ଲାପାଳମାନେ ବି ଏଇ ଦାୟିତ୍ୱ ନିଜ ମୁଣ୍ଡକୁ ନ ନେଇକିରି କେଉଁଭଳି ଭାବରେ ରିଜର୍ଭେସନ କରିଛନ୍ତି ଭଗବାନଙ୍କୁ ଜଣା। ଏବେ ତ 10 ଜିଲ୍ଲାର ରିଜର୍ଭେସନ ଏବେ ଯାଏଁ ବିଲକୁଲ ଆସିନାହିଁ। ଦ୍ୱିତୀୟ କଥା ହେଲା, ଆମ ପାଖରେ ଯେଉଁ ସୂଚନା ଅଛି, 4 ଜିଲ୍ଲାରେ OBC ରିଜର୍ଭେସନ ସମ୍ପୂର୍ଣ୍ଣ ଭାବରେ ନିଲ୍ ରହିଛି। ଝାରସୁଗୁଡ଼ାରେ OBC ରିଜର୍ଭେସନ ନିଲ୍, କଳାହାଣ୍ଡିରେ OBC ରିଜର୍ଭେସନ ନିଲ୍, ନୂଆପଡ଼ାରେ OBC ରିଜର୍ଭେସନ ନିଲ୍, ସମ୍ବଲପୁରରେ OBC ରିଜର୍ଭେସନ ନିଲ୍, ଆହୁରି ବି ଦଶପଲ୍ଲାରେ ସମିତି ସଭ୍ୟ ପାଇଁକି OBC ରିଜର୍ଭେସନ ନିଲ୍। ତେଣୁ ଇଏ ଯେଉଁ OBC ପାଇଁକି ରାଜ୍ୟ ସରକାର ଏତେ ତୁମ୍ବି ତୋଫାନ କରୁଥିଲେ, OBC ମାନଙ୍କ ପାଇଁ କେତେ ଆନ୍ତରିକତା ଅଛି ତାଙ୍କର ଦେଖାଉଥିଲେ, ଆଉ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦୁଥିଲେ, ରାଜ୍ୟ ସରକାରଙ୍କର ଅସଲ ଚେହେରା ଏଇଠି ଜଣାପଡ଼ିଲା। ଆଗରୁ ଜଣାପଡ଼ିଥିଲା, 30 ହେବ ମଣ୍ଡଳ କମିଶନ ହେଲା ପରେ ବି 22 ବିଜୁ ଜନତା ଦଳ ଶାସନ ଡିସାଇଡ୍ କରିପାରିଲାନି OBC ମାନଙ୍କୁ କେଉଁଠି କ'ଣ ସଂରକ୍ଷଣ ଦେବ, କେଉଁଠି କ'ଣ ସୁବିଧା ଦେବ, ଶିକ୍ଷା କ୍ଷେତ୍ରରେ କ'ଣ ଦେବ, ଚାକିରି କ୍ଷେତ୍ରରେ କ'ଣ ଦେବ, ସେମାନେ ସେଇ ନିଷ୍ପତ୍ତିଟା ଏବେ ଯାଏଁ ନେଇପାରିଲେ ନାହିଁ, ସିଏ ଗଲା। କିନ୍ତୁ ଏ ଯେଉଁ ନିର୍ବାଚନ କ୍ଷେତ୍ରରେ ଆଜି ବି 4 ଜିଲ୍ଲା, ଯେଉଁ ଆମ ପାଖରେ ଇମିଡିଏଟ୍ ଇନ୍ଷ୍ଟାଣ୍ଟ ତଥ୍ୟ ଆସିଛି, ଏଇ 4 ଜିଲ୍ଲାରେ OBC ରିଜର୍ଭେସନ ନିଲ୍ ରହିଛି। ଆଉ ବି ଯଦି ଆମେ ମୁଁ ଭାବୁଛି ଅନ୍ୟ ଜିଲ୍ଲା ଅନୁଧ୍ୟାନ କରିବା, ସେଇ ଜିଲ୍ଲାରେ ମଧ୍ୟ ବି ବହୁତ କମ୍ ବା ନଗଣ୍ୟ ଥିବ OBC ରିଜର୍ଭେସନ, ତାକୁ ମଧ୍ୟ ଆଉ ଟିକେ ଡିଟେଲରେ ଅନୁଧ୍ୟାନ କରିବାକୁ ପଡ଼ିବ। ତେଣୁ ଇଏ ଯେଉଁ 3-4 କଥା ଆମର କହିବାର ଥିଲା, ରାଜ୍ୟ ସରକାରଙ୍କର ପଞ୍ଚାୟତ ନିର୍ବାଚନ ଠିକ୍ ଭାବରେ କରିବା ପାଇଁକି ଆନ୍ତରିକତା ନାହିଁ। ଦ୍ୱିତୀୟ କଥା, ରିଜର୍ଭେସନର ଡେଟ୍ ପଳେଇଲାଣି, ତେଣୁ ଏଇ ଯେଉଁ ସାମ୍ବିଧାନିକ ଉଲ୍ଲଂଘନ ରାଜ୍ୟ ସରକାର କରିଛନ୍ତି, ତାର ରେସ୍ପନ୍ସିବିଲିଟି କାହା ମୁଣ୍ଡରେ ଫିକ୍ସ ହେବ ଏଇଟା ରାଜ୍ୟ ସରକାର କୁହନ୍ତୁ, ୟା ପାଇଁକି କିଏ ଦାୟୀ? ପଞ୍ଚାୟତିରାଜ ସେକ୍ରେଟାରୀ ୟା ପାଇଁ ବହିଷ୍କୃତ ହେବେ କି ବିଭାଗର ମନ୍ତ୍ରୀ ୟା ପାଇଁକି ପଦଚ୍ୟୁତ ହେବେ? ଏଇ କଥା ସିଧା ସ୍ପଷ୍ଟ କରନ୍ତୁ, କାରଣ ସମ୍ବିଧାନ ସାଙ୍ଗେ ଖେଳିବାର ଅଧିକାର କାହାର ନାହିଁ। ସରକାର ଆସିବେ ଯିବେ, ସରକାର ଆସିବେ, କିନ୍ତୁ ଏଇଠି କେଉଁ କୋଳି ଖାଇକି ମଞ୍ଜି ପୋତି ନାହାନ୍ତି ଯେ ନିର୍ବାଚନ ହାରିବା ଭୟରେ ନିର୍ବାଚନ ନ କରାଇଦେବା, ନିର୍ବାଚନର ବ୍ୟତିକ୍ରମ କରିବା, ଏଇଟା କେବେ ବି ଭାରତୀୟ ଜନତା ପାର୍ଟି ଏହାକୁ ଗ୍ରହଣ କରିବ ନାହିଁ, ୟାର ଦୃଢ଼ ପ୍ରତିବାଦ ମଧ୍ୟ ଆମେ କରିବୁ। ଆଉ ଇଏ ଯେଉଁ ସବୁ ବିଷୟ ମୁଁ ଆପଣଙ୍କ ଆଗରେ ରଖିଲି, ୟାକୁ ମଧ୍ୟ ଆମେ ଲିଖିତ କମ୍ପ୍ଲେନ୍ ଷ୍ଟେଟ୍ ଇଲେକ୍ସନ୍ କମିଶନ ପାଖରେ ରଖିଛୁ। ଆମେ ଆଶା କରୁଛୁ ଯେ ସେଇଠୁ ଆମକୁ କିଛି ନ୍ୟାୟ ମିଳିବ। ଆଉ ଇଏ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ତ୍ରୁଟିପୂର୍ଣ୍ଣ, ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ଠିକ୍ ଭାବରେ କରିନାହାନ୍ତି, ତାଙ୍କ ଦାୟିତ୍ୱରୁ ଖିଲାପି କରିଛନ୍ତି ଏବଂ ନିର୍ବାଚନକୁ ଗଣ୍ଡଗୋଳିଆ କରିବା ପାଇଁକି ଏ ସବୁ ଯେଉଁ ଡେଟ୍ସରେ ବ୍ୟତିକ୍ରମ କରିଛନ୍ତି ବୋଲି ଆମର ସ୍ପଷ୍ଟ ମତ। ଭୋଟର ତାଲିକା ୟା ପରବର୍ତ୍ତୀ ଷ୍ଟେଜ୍ର କାମ, ଏଇଟା ହେଉଛି ପ୍ରାଥମିକ। 8 ସୁଦ୍ଧା ସବୁ ଜିଲ୍ଲାର ରିଜର୍ଭେସନ ଷ୍ଟାଟସ୍ ପବ୍ଲିକ ଡୋମେନ୍ରେ ରହିବାର ଆବଶ୍ୟକତା ରହିଛି ଏବଂ ତା ପରଠୁ 7 ଭିତରେ ସଂଶୋଧନର ପ୍ରକ୍ରିୟା, ଅକ୍ଟୋବର 26 ସୁଦ୍ଧା ଜିଲ୍ଲା ପରିଷଦର ରିଜର୍ଭେସନର ଷ୍ଟେଟସ୍ ଦିଆଯିବ ଏବଂ ଅକ୍ଟୋବର 26 ସୁଦ୍ଧା ସବୁ ପ୍ରକାରର ରିଜର୍ଭେସନ ସାରିକିରି ରାଜ୍ୟ ସରକାର ସବୁ ସବମିଟ୍ କରିବେ ଷ୍ଟେଟ୍ ଇଲେକ୍ସନ୍ କମିଶନକୁ। ତାପରେ ଯାଇକିରି ଷ୍ଟେଟ୍ ଇଲେକ୍ସନ୍ କମିଶନର କାମ, ଯେଉଁଟା ହେଉଛି ଭୋଟର ଲିଷ୍ଟ ଏଟସେଟ୍ରା, ଇଏ ସବୁ ପବ୍ଲିଶ କରିବା। ତେଣୁ ରାଜ୍ୟ ସରକାର ତାଙ୍କ କାମ କରିନାହାନ୍ତି, ଆମେ ସେଇଟା କହୁଛୁ। ଏବେ ଯାଏଁକେ କଥା ତ ଷ୍ଟେଟ୍ ଇଲେକ୍ସନ୍ କମିଶନ ତ ଆସି ହିଁ ନାହିଁ, ଏଇଟା ଏବେ ଯାଏଁକେ ରାଜ୍ୟ ସରକାରଙ୍କ ପରିଧି ଭିତରେ ରହିଛି ଏବଂ ରାଜ୍ୟ ସରକାର ସେଥିରେ ଭୟଙ୍କର ତ୍ରୁଟି କରିଛନ୍ତି।
ଆଉ ମନ୍ଦ ଉଦ୍ଦେଶ୍ୟ ରଖିକି ତ୍ରୁଟି କରିଛନ୍ତି। ନିର୍ବାଚନ ନ କରାଇଦେବା, ନିର୍ବାଚନ ଗଣ୍ଡଗୋଳ କରାଇବା, ନିର୍ବାଚନକୁ ତ୍ରୁଟିପୂର୍ଣ୍ଣ କରାଇବା, ଇଏ ରାଜ୍ୟ ସରକାରଙ୍କର ଗୋଟେ ଖଳ ବୁଦ୍ଧି ଏହା ପଛରେ କାମ କରୁଛି। କାରଣ ତାଙ୍କୁ ଭୟ ନିର୍ବାଚନ ହାରିବାର। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର, ଯାହାର ସିଧାସଳଖ ଭିଜୁଆଲ ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁରର ଦେବୀ ମା ସମଲେଇ ମନ୍ଦିରରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ହେଉଛି ନବରାତ୍ରର ତୃତୀୟ ଦିନ। ଆଜି ମାଙ୍କର ସିଙ୍ଗାର ବେଶ ଅନୁଷ୍ଠିତ ହେଉଛି। ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମୁଛି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ହେଉଛି ନବରାତ୍ରର ତୃତୀୟ ଦିନ। ଆଜି ହେଉଛି ମାଙ୍କର ଚନ୍ଦ୍ରଘଣ୍ଟା ବେଶ। କିନ୍ତୁ ଯଦି ଆମେ ସମଲେଶ୍ୱରୀ ମନ୍ଦିରର କଥା କହିବା, ସମଲେଶ୍ୱରୀ ମନ୍ଦିରରେ ମାଙ୍କର ସିଙ୍ଗାର ବେଶ ଚାଲିଛି। ମାଙ୍କର ସ୍ୱତନ୍ତ୍ର ରୀତିନୀତି ରହିଛି। ଏହି ଷୋହଳ ଦିନ ମାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜାବିଧି ପାଳନ କରାଯାଇଥାଏ। ବହୁ ଦୂରଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଇଏ ହେଉଛି ସମଲେଶ୍ୱରୀ ମନ୍ଦିରର ସିଧାସଳଖ ଚିତ୍ର। ଆପଣମାନେ ଦେଖିପାରୁଥିବେ ବହୁ ଦୂରଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ମାଙ୍କ ଦର୍ଶନ ପାଇଁ। ଏବେ ସମୟ ମାଙ୍କର ପହଡ଼ ସମୟ, ତେଣୁ ସମସ୍ତେ ବାହାରେ ଅପେକ୍ଷା କରି ରହିଛନ୍ତି ପହଡ଼ ଖୋଲିବା ପରେ ମାଙ୍କର କେମିତି ଦର୍ଶନ କରିବେ। ଏବେ କେମିତି କ'ଣ ହିସାବରେ ପୂଜା ଚାଲିଛି, ପୂଜକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ଏବେ କ'ଣ ବେଶ ଚାଲିଛି? ଏବେ ତ ସକାଳୁ ମାଙ୍କ ଯେଉଁ ଏବେ ଅଳଙ୍କାର କିଛି ସାଧା ଭୋଗ ମାନେ ବେଶ ଚାଲିଛି ଠିକ୍। ଏବେ ମାନେ ଗୋଟେରେ ମାଙ୍କୁ ଏବେ ମାଙ୍କୁ ଚନ୍ଦ୍ରଘଣ୍ଟା ବେଶରେ ମା ସମସ୍ତଙ୍କୁ ଦର୍ଶନ ଦେବେ। ଆଉ ଏବେ ଯେଉଁଟା ସେ କୋଭିଡ଼ ଲାଇନ୍ରେ ଯେଉଁଟା ଚାଲିଛି ସେ ହିସାବରେ ଲୋକ ମାନେ ଭକ୍ତ ହେଇ ଦର୍ଶନ କରିବେ। ଆଉ ନିଶ୍ଚିତ ଭାବରେ ସମଲେଶ୍ୱରୀ ମନ୍ଦିରରେ କୋଭିଡ଼କୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ସୁରୁଖୁରୁରେ ଆସି ଦର୍ଶନ କରିପାରିବେ ସେ ସବୁ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଆମ ସହିତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ମୁଁ ଝାରସୁଗୁଡ଼ାରୁ ଆସିଥିଲି। ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ଜଗଦାତା, ଆମ ସମ୍ବଲପୁର ଅଷ୍ଟଦେବୀ ଦେବୀ ସମଲେଶ୍ୱରୀ ମାଆକେ ପ୍ରଥମେ ଜୁହାର। ଆମର ସବୁ ସମ୍ବଲପୁର ବାସୀକି ଭଲରେ ରଖୁନ୍, ଆଉ କରୋନା ଲାଗି କିଛି ଇଏ କରୁନ୍, ମା ସମସ୍ତଙ୍କ ଉପରେ ଦୟା କରୁନ୍। ଆଉ ବହୁତ ଖୁସି ଲାଗିଲା ଷୋଡ଼ଶ ପୂଜା ଲାଗି, ଭକ୍ତ ହିସାବରେ ଆସିକି ମୁଁ ବହୁତ ଧାନିଧ୍ୟ ଲାଭ କଲି। ସମୟ ସରିଛି, ଆମ ସହରକୁ ଏଇଠି ରଖିବା। ନମସ୍କାର।